ଫୁଲ ଭୁଷୁଡ଼ିବ କି ବନ୍ୟା ଆସିଯିବ, ଖାଲି ଆଜ୍ଞା ଏମିତି ବୁଲୁଥିବେ, ତାଙ୍କର କିଛି କାମ ନଥିବ, ଖାଲି ଦେଖିବେ ବୁଲୁଥିବେ, ତେଣୁ କାମ ନାହିଁ। ତେଣୁ କହିଲେ ଯଦି କେଉଁଠି ବନ୍ୟା ହେଇଛି ତାଙ୍କର ଏକ୍ସପ୍ରେସନ୍ ଦେଖନ୍ତୁ, ବନ୍ୟା ହେଇଛି ସହରରେ ସାଙ୍ଗେ ସାଙ୍ଗେ ଲୋକଙ୍କର ଏକ୍ସପ୍ରେସନ୍ ଆଉ ମିଡ଼ିଆ ବାଲାର କ'ଣ ରହୁଛି। ଆଜ୍ଞା ଯାଇଥିଲି ଗୋଟେ ଜାଗାକୁ, ସବୁଆଡ଼େ ଆଜ୍ଞା ଟ୍ରେନ୍ ଲାଇନ୍ ବନ୍ଦ, ସବୁ ବନ୍ୟା ହେଇ ଚାରିଆଡ଼େ। ଗୋଟିଏ ଲୋକ ଗଲା, ଆଜ୍ଞା କ'ଣ କରିବି, ବନ୍ୟା ତ ହେଇଛି, କେମିତି ରାତିଟା କରିଚାରି ଏଇଟା କଲିଂ ବେଲ୍ ମାଇଲା ପ୍ରଥମେ ଯାଇ ଗୋଟେ ଘରକୁ, ଟିଂ ଡଙ୍ଗ। ହଁ ଆଜ୍ଞା କ'ଣ ହେଲା? ଆଜ୍ଞା ଆକ୍ଚୁଆଲି ବନ୍ୟା ହେଇଯାଇଛି ଚାରିଆଡ଼େ, ତ ବସ୍ ଫସ୍ ଟ୍ରେନ୍ ଫ୍ରେନ୍ ଯାଉନି। ତ ଆଜ୍ଞା ମୁଁ ଭାବୁଥିଲି ଆପଣ ଘରେ ରହିଥାନ୍ତି ଗୋଟେ ରାତି। ହାଁ କି କଥା, ତୁମକୁ ଆମେ ଚିହ୍ନିନୁ ଜାଣିନୁ, ତୁମେ ଆସିକି ଆମ ଘରେ ରହିବ, ଆମର ସ୍ତ୍ରୀ ଲୋକ ଘର ବୋଉ ପିଲା ଅଛନ୍ତି, ତୁମେ କେମିତି ରହିବ? ଆଜ୍ଞା ତାହେଲେ ଠିକ୍ ଅଛି। ଆଜ୍ଞା ନେକ୍ସଟ ଘରେ କଲିଂ ବେଲ୍ ମାଇଲା, କହିଲେ ଆଜ୍ଞା ଆଉ ଟିଙ୍ଗ ଡଙ୍ଗ। ସେଠୁ ଜଣେ ବୁଢ଼ା ବାଲା, ଆରେ ଲବା କ'ଣ ହେଇଛି? ନା ଆଜ୍ଞା ବନ୍ୟା ହେଇଯାଇଛି, ତ ତେଣୁକରି ଆମକୁ ଯେ ଚାହୁଁଥିଲି ଆପଣ ଘରେ ରହିଥାନ୍ତି। ଏଁ ଆମର ଏଠି ସ୍ତ୍ରୀ ଲୋକମାନେ ରହୁଛନ୍ତି, ତୁ କୁଆଡ଼େ ଏଠି ରହିବୁ? ନା ନା ସେମିତି ହେଇପାରେ, ଅଚିହ୍ନା ଲୋକ ଆମେ ଦେଇପାରୁ। ଇଏ ଆଜ୍ଞା ପୁରା ପକ୍କା ହେଇଗଲା କି ଆଜ୍ଞା କ'ଣ କରେ? ନେକ୍ସଟ ଘର ଯେତେବେଳେ ଗଲା ଟିଙ୍ଗ ଟଙ୍ଗ। ଆଜ୍ଞା ଜଣେ ଭଦ୍ର ଉଚ୍ଚ ଭାଇ କହିଲେ କ'ଣ ହେଇଛି? ଆଜ୍ଞା ଆପଣ ସ୍ତ୍ରୀ ଲୋକ ରହୁଛନ୍ତି? ହଁ। ନା ଆଜ୍ଞା ମୁଁ ଆପଣଙ୍କ ଘରେ ରାତି ଗୋଟେ ଶୋଇଥାନ୍ତି, ଦେଖିବି କ'ଣ ଆଜ୍ଞା ପଳେଇ ଆସିଲା। ତାପରେ ଦେଖିବେ ମିଡ଼ିଆ ବାଲାଙ୍କ ଏକ୍ସପ୍ରେସନ୍ ଦେଖିବେ।